ବ୍ରହ୍ମ ମୁହୂର୍ତ୍ତରେ ଉଠିଲେ ପାଞ୍ଚଟି ଚମତ୍କାର ଫାଇଦା ମିଳିଥାଏ। ନମସ୍କାର ବନ୍ଧୁମାନେ, ଏନ୍ଏମ୍ ମୋଟିଭେସନକୁ ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁମାନେ, ବ୍ରହ୍ମ ମୁହୂର୍ତ୍ତରୁ ଉଠିବାର ପାଞ୍ଚଟି ଚମତ୍କାର ଉପକାର ବା ଫାଇଦା ମିଳିଥାଏ। ଦୁନିଆରେ ଯେତେ ବଡ଼ ବଡ଼ ଲୋକ ସଫଳ ହୋଇଥାନ୍ତି, ସେମାନେ ସକାଳୁ ସକାଳୁ ବ୍ରହ୍ମ ମୁହୂର୍ତ୍ତରୁ ଉଠିଥାନ୍ତି। ଭୋର 4ଟାରୁ 5ଟା ଭିତରେ ଯଦି ବିଛଣା ଛାଡ଼ୁଛନ୍ତି, ତାହେଲେ ଆପଣମାନଙ୍କୁ ଏହି ପାଞ୍ଚଟି ଚମତ୍କାର ଫାଇଦା ବା ଉପକାର ମିଳିଥାଏ। ଯେତେବେଳେ ସାରା ସଂସାର ନିଦରେ ଶୋଇଥାଏ, ସେତେବେଳେ ଆପଣମାନେ ଉଠିବା ପାଇଁ ଚେଷ୍ଟା କରନ୍ତୁ। ପ୍ରଥମେ ଉଠିବା ପାଇଁ ବହୁତ କଷ୍ଟ ଲାଗିଥାଏ, କିନ୍ତୁ ଅଭ୍ୟାସରେ ପରିଣତ ହୋଇଗଲେ ବହୁତ ସହଜ ଲାଗିଥାଏ। ବ୍ରହ୍ମ ମୁହୂର୍ତ୍ତରୁ ଉଠିଲେ ବ୍ୟକ୍ତିକୁ ସୁନ୍ଦରତା ମିଳିଥାଏ, ବୁଦ୍ଧି ବଢ଼ିଥାଏ, ଧନଲକ୍ଷ୍ମୀ ମିଳିଥାଏ, ଶକ୍ତି ମିଳିଥାଏ ଏବଂ ବ୍ୟକ୍ତିର ଆୟୁଷ ବଢ଼ିଥାଏ। ବ୍ରହ୍ମ ମୁହୂର୍ତ୍ତରୁ ଉଠି ପ୍ରଥମ କାମ ଧ୍ୟାନ କରନ୍ତୁ। ଆଜିକାଲି ବ୍ୟସ୍ତବହୁଳ ଜୀବନରେ କାହାରି ପାଖରେ ସମୟ ନଥାଏ, କିନ୍ତୁ ବନ୍ଧୁମାନେ ତାହାରି ଭିତରୁ 5-10 ମିନିଟ୍ ସମୟ ବାହାର କରି ଉଠି ଧ୍ୟାନ କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ଖୁବ୍ କମ୍ ଦିନ ମଧ୍ୟରେ ଆପଣମାନେ ନିଜକୁ ବହୁତ ପରିବର୍ତ୍ତନ ପାଇବେ ଏବଂ ନିଜକୁ ବହୁତ ଶାନ୍ତ ଅନୁଭବ କରିବେ। ଆପଣମାନଙ୍କ ଭିତରେ ଥିବା ସମସ୍ୟାକୁ ସାମ୍ନା କରିବାର ଶକ୍ତି ମଧ୍ୟ ବଢ଼ିଯାଏ। ଆପଣମାନଙ୍କ ଭିତରେ ଥିବା କ୍ରୋଧ ଧୀରେ ଧୀରେ ଶାନ୍ତ ହେବାକୁ ଲାଗିବ। ଆପଣ ବହୁତ ସୁନ୍ଦର ମଣିଷଟିଏ ହେବାକୁ ଲାଗିବେ, କିନ୍ତୁ ତା ପାଇଁ ବ୍ରହ୍ମ ମୁହୂର୍ତ୍ତରୁ ଉଠିବା ଅତ୍ୟନ୍ତ ଆବଶ୍ୟକ ଏବଂ ଧ୍ୟାନ କରିବା ନିହାତି ଜରୁରୀ। ଦ୍ୱିତୀୟ କାମ, ବ୍ରହ୍ମ ମୁହୂର୍ତ୍ତରୁ ଉଠି ଯଦି ବିଦ୍ୟାର୍ଥୀ ହେଇଥିବେ, ତାହେଲେ କିଛି ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଗୁରୁଜନମାନେ କହିଛନ୍ତି, ବ୍ରହ୍ମ ମୁହୂର୍ତ୍ତରୁ ଉଠି ପଢ଼ିଲେ ଆମର ପାଠ ଦୀର୍ଘଦିନ ସମୟ ପର୍ଯ୍ୟନ୍ତ ମନେ ରହିଥାଏ। ବ୍ରହ୍ମ ମୁହୂର୍ତ୍ତରୁ ଉଠି ତୃତୀୟ କାମ, କିଛି ନିଜ ପାଇଁ ପ୍ଲାନ୍ କରନ୍ତୁ। କେବଳ ଜୀବନରେ କ'ଣ କରିବେ ନ କରିବେ ଆମକୁ କିଛି ବୁଦ୍ଧିବାଟ ବେଳେବେଳେ ଦେଖାଯାଏ ନାହିଁ। ତେଣୁ ବ୍ରହ୍ମ ମୁହୂର୍ତ୍ତରୁ ଉଠି ନିଜର ଭବିଷ୍ୟତ ଉନ୍ନତି ପାଇଁ କିଛି ପ୍ଲାନ୍ କରନ୍ତୁ। ବ୍ରହ୍ମ ମୁହୂର୍ତ୍ତରୁ ଉଠି ଚତୁର୍ଥ କାମ ଏହା କରିବେ, ବ୍ରହ୍ମ ମୁହୂର୍ତ୍ତରୁ ଉଠି ନିଜର ଭୁଲକୁ ସୁଧାରିବା ପାଇଁ ଚେଷ୍ଟା କରନ୍ତୁ। କାଲି କରିଥିବା କାମ କେଉଁଠି ଭୁଲ ଥିଲା, କ'ଣ କରିଥିଲେ ଠିକ୍ ହୋଇପାରିଥାନ୍ତା, ଆଗକୁ ଯେ ସେହିପରି ଭୁଲ କେମିତି ନ ହେବ ସେ ବିଷୟରେ ଭାବିବା ପାଇଁ ବ୍ରହ୍ମ ମୁହୂର୍ତ୍ତର ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। କାରଣ ଏ ଦୁନିଆରେ ଆମକୁ ଯଦି ବେଶୀ କେହି ବୁଝିଥାଏ, ସେ ହେଉଛି ଆମେ ନିଜେ। ତେଣୁ ବ୍ରହ୍ମ ମୁହୂର୍ତ୍ତରେ ଉଠି ନିଜ ବିଷୟରେ ଚିନ୍ତନ କରନ୍ତୁ। ଶେଷ କାମ ବା ପଞ୍ଚମ କାମ, ବ୍ରହ୍ମ ମୁହୂର୍ତ୍ତରୁ ଉଠି ଆମେ ଆମ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଦରକାର। ସକାଳୁ ସକାଳୁ ଉଠି କିଛି ବାଟ ଚାଲିବାକୁ ଚେଷ୍ଟା କରନ୍ତୁ, ବ୍ୟାୟାମ କରନ୍ତୁ, ସାଇକେଲିଂ କରନ୍ତୁ, ଯୋଗାଭ୍ୟାସ କରନ୍ତୁ, କିଛି ନହେଲେ ଘରେ ଏକ୍ସରସାଇଜ କରନ୍ତୁ। ଦେଖିବେ, ଖୁବ୍ କମ୍ ଦିନ ମଧ୍ୟରେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ପରିବର୍ତ୍ତନ ଆସିବ। ଏ ଥିଲା ବ୍ରହ୍ମ ମୁହୂର୍ତ୍ତରୁ ଉଠିବାର 5ଟି ଚମତ୍କାର ଉପକାର। ବହୁ ବନ୍ଧୁମାନେ କହିଥାନ୍ତି, ଆମେ ସକାଳୁ ଉଠିବାକୁ ଚାହୁଁ, କିନ୍ତୁ ଚାହିଁଲେ ବି ଉଠିପାରୁନି। ସେମାନଙ୍କ ପାଇଁ ମୋର ଉପଦେଶ ହେଉଛି, ସେମାନେ ବେଶୀ ରାତି ପର୍ଯ୍ୟନ୍ତ ମୋବାଇଲ ଦେଖନ୍ତୁ ନାହିଁ, ଶୀଘ୍ର ଶୋଇପଡ଼ନ୍ତୁ। ଚେଷ୍ଟା କରନ୍ତୁ, ଆପଣ ଯେଉଁଦିନ ନିଜ ମନକୁ ଦୃଢ଼ କରିନେବେ ଯେ ମୋତେ ଜୀବନରେ କିଛି କରି ଦେଖାଇବାର ଅଛି, କିଛି ବନିକି ଦେଖାଇବାର ଅଛି, ସେହିଦିନ ଆପଣଙ୍କୁ ଆଲାର୍ମ ଦେଇ ଉଠିବାକୁ ପଡ଼ିବନି। ଆପଣଙ୍କ ସ୍ୱପ୍ନ ଆପଣଙ୍କୁ ଉଠାଇଦେବ। ରହୁଛି ବନ୍ଧୁମାନେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ କମେଣ୍ଟରେ ମତାମତ ଜଣାନ୍ତୁ, ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଯଦି ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁଣି ଦେଖା ହେବ ଆଉ ଗୋଟିଏ ସୁନ୍ଦର ନୂଆ ଭିଡ଼ିଓରେ। ଭଗବାନ ଆପଣମାନଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଜୟ ଜଗନ୍ନାଥ।